କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରେସନ୍ ନୀଳ ଜହର ଜୋରସୋରରେ ଚାଲିଥିବା ବେଳେ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ଫିରିଙ୍ଗିଆ ପୋଲିସ ଏହି ଅପରେସନକୁ ଜାରି ରଖି ପ୍ରତିଦିନ ବହୁ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଥାନାରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ତନ୍ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଦିନକୁ ଦିନ ଗଞ୍ଜେଇ ଚାଷୀ ଓ ମାଫିଆମାନଙ୍କ ହୃଦୟ ମଧ୍ୟ ଥରିବାରେ ଲାଗୁଛି। ଏହି କିଛି ମାସ ହେବ ଅଞ୍ଚଳରୁ ବହୁ ପରିମାଣର ଗଞ୍ଜେଇ ଗଛ ମଧ୍ୟ ନଷ୍ଟ କରାଯାଇଛି। ଆଜି ମଧ୍ୟ ଫିରିଙ୍ଗିଆ ପୋଲିସ ଏକ ଏନ୍ଡିପିଏସ୍ ମାମଲା ଚିହ୍ନଟ କରି ନୂଆପଦର ପଞ୍ଚାୟତ ଅଧୀନରେ ଥିବା ରେବିଙ୍ଗିଆ ଗାଁ ନିକଟରେ ସୁନ୍ଦର ରୁମି ଜଙ୍ଗଲରୁ 1548 କେଜି ଗଞ୍ଜେଇ ଜବତ କରିଥିବା ବେଳେ 9 ଜଣ ଅଭିଯୁକ୍ତ ଗଞ୍ଜେଇ ଛାଡ଼ି ଉକ୍ତ ସ୍ଥାନରୁ ଖସିଯିବାରେ ସଫଳ ହୋଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକ ସୂଚନା ଦେଇଛନ୍ତି। ଉକ୍ତ ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ଫିରିଙ୍ଗିଆ ଥାନା ଅଧୀନସ୍ଥ ବେଗେନ୍ସି ପଦର ଏବଂ ଜାରାପଙ୍ଗା ଗ୍ରାମର ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।